ଚବିଶ ବର୍ଷରେ ପାଦ ଥାପିଛି ବିଜେଡି ସରକାର। ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ। ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। 2019 କ'ଣ 2014 ପ୍ରତିଶ୍ରୁତି ବି ହୋଇନି ପୂରଣ। ଆଜି ବିଜେଡି ସରକାରର ପଞ୍ଚମ ପାଳିକୁ 4 ବର୍ଷ ପୁରିଛି। 2019 ମେ 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ। ସେହି ସମୟରେ ମନ୍ତ୍ରୀ ପରିଷଦ ବୈଠକ ଡକାଇ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ପାରିତ ହୋଇଥିଲା ସଂକଳ୍ପ ପ୍ରସ୍ତାବ। ତେବେ ପଞ୍ଚମ ପାଳିର ସରକାରକୁ ଏହା ଭିତରେ 4 ବର୍ଷ ପୁରିଥିବା ବେଳେ କେଉଁ ପ୍ରତିଶ୍ରୁତି କେତେ ଦୂର ପୂରଣ କରାଯାଇଛି ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବିରୋଧୀ ଶାସକ। ନବୀନ ବାବୁ ଉତ୍ତର ଦିଅନ୍ତୁ, ସିଏ ଯେଉଁ ପଞ୍ଚମ ପାଳି ଶେଷ କରିବାକୁ ଯାଉଛନ୍ତି, ଏକାକୀ ସରକାର 15 ବର୍ଷ ଯେଉଁ କରିଛନ୍ତି, 14 ବର୍ଷ 25 ବର୍ଷର ହିସାବ ଦିଅନ୍ତୁ, 14 ବର୍ଷ ହିସାବ ଦିଅନ୍ତୁ, ହ୍ୱାଇଟ୍ ପେପର୍ ପ୍ରକାଶ କରନ୍ତୁ ଓଡ଼ିଶାରେ ଯଦି ତାଙ୍କ ନୈତିକ ସାହସ ଅଛି। ନାଇଁ କରିଛନ୍ତି କିଛି, କିନ୍ତୁ ଯେତେ ବାଜା ବଜାଉଛନ୍ତି କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ଗନ୍ କେସ୍ ସେ ଜାଣିସାରିଲାଣି ଲୋକ। ନବୀନ ବାବୁଙ୍କ ବିରୁଦ୍ଧରେ ଏ ସରକାର ବିରୁଦ୍ଧରେ କହିବା ସେ ଗୋଟେ ତାଙ୍କର ନୀତିଦିନିଆ ଘଟଣା ହେଇଗଲାଣି। ଏବଂ ସବୁବେଳେ ଆମେ ଗାଁକୁ ଯିବୁ, କିଏ ସେମାନେ ଗାଁକୁ ଯାଉନାହାନ୍ତି, ଗାଁକୁ ତ ଯାଇଥିଲ, ଘଟଣା କ'ଣ ହେଲା? ଏବେ ନଜର ପକାନ୍ତୁ ବିଜେଡ଼ିର 2019 ନିର୍ବାଚନ ଇସ୍ତାହାର ଉପରେ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମି ଭୁଶୁଡ଼ି ପଡ଼ୁଥିବା ବେଳେ ଗୁଡ୍ ଗଭର୍ଣ୍ଣାନ୍ସର କଥା କହି ରାଜ୍ୟ ସରକାର ପ୍ରଶଂସା ସାଉଁଟିବାରେ ବ୍ୟସ୍ତ। ସେପଟେ ରାଜ୍ୟ ସରକାରଙ୍କ ମିଛ ବିକାଶର ପୋଲ୍ ଖୋଲୁଛି ତୃଣମୂଳ ସ୍ତରରେ ଅସଜଡ଼ା ଭିତ୍ତିଭୂମି। ସରକାରକୁ ଆସିଲେ କେଉଁ ସବୁ କାମ ପ୍ରଥମେ କରାଯିବ ବୋଲି କୁହାଯାଇଥିଲା ଏ ହେଉଛି ତାହାର ଲିଷ୍ଟ। କୃଷକଙ୍କ ହିତ ପାଇଁ କାଳିଆ କମିଶନ ଗଠନ, କାଳିଆ ପାଉଥିବା କୃଷି ପରିବାର ଝିଅ ଲାଗି ଆମ ଝିଅ ଯୋଜନାରେ 25,000 ବାହାଘର ସହାୟତା, ଝିଅମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ, ସୁନାକନିଆ ଯୋଜନା, ଗରିବ ପରିବାର ଝିଅଙ୍କ ବାହାଘର ଲାଗି 25,000 ଟଙ୍କା ପ୍ରଦାନ, ପ୍ରତି କମ୍ପାନୀରେ ସ୍ଥାନୀୟ ଅଞ୍ଚଳର 75% ଯୁବକଙ୍କୁ ନିଯୁକ୍ତି ଦେବା ଭଳି ପ୍ରତିଶ୍ରୁତି, ଏହା ବାଦ ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା, ଓଡ଼ିଶାକୁ ଡାକ୍ତରଙ୍କ ବଳକା ରାଜ୍ୟ କରିବା, 314 ବ୍ଲକରେ ନର୍ସିଂ ଟ୍ରେନିଂ ସ୍କୁଲ ଖୋଲିବା, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ନୂଆ ବିଭାଗ ଖୋଲିବା, ଆମ ଗାଁ ଆମ ବିକାଶ ଯୋଜନାକୁ ଚାଲୁ ରଖିବା କଥା ବି କୁହାଯାଇଥିଲା। ସେହିପରି 750 ବିଜୁ ସେତୁ ନିର୍ମାଣ କରିବା ଓ ପ୍ରତି ଜିଲ୍ଲାରେ ଜିଲ୍ଲା ପର୍ଯ୍ୟଟନ ପରିଷଦ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେଡି। ମାତ୍ର ଏସବୁ କାର୍ଯ୍ୟ ଆଗେଇବ କ'ଣ, ଓଲଟା କାର୍ଯ୍ୟକ୍ରମ ବନ୍ଦ ହେବାରେ ଲାଗିଛି। ଏସବୁ ବାଦ 2005-06 ସରକାର କହିଥିଲେ 5 ବର୍ଷ ଭିତରେ ସମସ୍ତ 314 ବ୍ଲକର 35% ଜମିରେ ଜଳସେଚନ କରିବେ। ତେବେ ଦୀର୍ଘ ବର୍ଷ ପରେ ଏବେ ବି 69 ବ୍ଲକରେ ହୋଇପାରିନି 35% ଜଳସେଚନ। ସେହିପରି 10 ବୃହତ, 9 ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟ 20 ବର୍ଷରୁ ଅଧିକ ସମୟ ଧରି ଚାଲୁଥିଲେ ବି ଶେଷ ହେଉନାହିଁ। ଖାଲି ସେତିକି ନୁହେଁ, 97 କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେବେ ସରିବ ତାର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ବି ନାହିଁ। ଏବେ ବି ଅନେକ ଗାଁରେ ପହଞ୍ଚିନି ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ସୁବିଧା, ଗାଁକୁ ନାହିଁ ସବୁଦିନିଆ ରାସ୍ତା। ତେଣୁ ପ୍ରତିଶ୍ରୁତିର ବମ୍ବେ ଲଡ଼ୁ ବାଣ୍ଟି 2019 ସତ୍ତା ବିଜେଡି ପ୍ରକୃତରେ ତାକୁ ପୂରଣ କରିବାରେ କେତେ ସଫଳ ଏ ହେଉଛି ତାର ଉତ୍ତର। ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।